800 नहीं ଆକା ବୋଲେ ଆଉ ଗୋଟେ ନନା ବୋଲେ ଏଇଭଳିଆ ସାଇଲେଣ୍ଟ ରହିଲେ ହାଏ ରହିଥା ନାଇଁ ସେ ଲାଗି ଦୂରରେ ଅଛନ୍ତି ଘରେ ଏମିତି ଡିଗଜା ମାରନ୍ତେ ହରନ୍ତେ ଆଡ଼େ ପୁଡ଼େ ଏଇଆ ହେଲେ ଗଲା ଏଠି ଚାଲ ଏଠି ଖେଳିବେ ଆଉ ଛୁଆ ତ ନାହାନ୍ତି ପଛ ଦି ଗୋଟରେ ଠିଆ ହେଇଛି ତାଙ୍କ ବଡ଼ ଲକ୍ଷ୍ୟ ଇଏ ଖାଲି ବୁଲଉଛି ସେ ଖାଲି ଦେଖୁଛି